ଏଇଟା ଏଇଟା আলো চাড় মতে କିଏ ଜଣେ ଆସିଲାଣି ପରା କିଏ ଜଣେ ଆସିଲାନି ନା ମୁଁ ଛାଡ଼ିବିନି ନା ମୁଁ ଧରିଛି ମାନେ ଛାଡ଼ିବିନି। ଆଲୋ ପେ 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 କଣ କରୁଛୁ? କବାଟ ଖୋଲେ। କାଳି ରେ ପେକାଳି ରେ ପେ କାଳି ଆବେ କିଏ ବେ अबे किए बे ତାକେ ଦେଖି ରେ ପେକାଳି ବରା ଆସିକି ଛାଡା ये पे काली अबे किए बे तू अबे किए बे तो ମୋ ପେକାଳି କୁ मो पे काली को ଏମିତି ଜାବୁଡି ଧରିକି ये मिति जाबुड़ी की धरछु ଧରିଛୁ କାହିଁକି धरछु काहे की ଶଳା ଗୋଟା ପଣେ सोडा गोटा पणे ଗିଳି ଦେବୁ ନା କଣ ବେ गिळी दब ना कोण बे ଏ ଭାଇ ए भाई ତମ ପେକାଳି କୁ हम पेकाली को ସମ୍ଭାଳ संभाल ସେ ମତେ ଫୁଙ୍କି ପୁରା ସେ ମତେ ଫୁଙ୍କି से मते पुंके ପୁରା ଚୋପା କରିଦବ पूरा सोपा करी दब ଚୋପା ନାଇଁ ଚୋପା ଚୋପା चोपा करी दब ଚୋପା କରିଦବ चोपा करी दब ଆଲୋ ଏ ପେକାଳି हेलो ए पे काली ସେ ମରିଯିବ ଲୋ से मरी थी बोलो ତା ଅବସ୍ଥା ଦେଖେ ता अवस्था देखे ତାକୁ କାହିଁକି ଏମିତି କାମୁଡି ପକଉଛୁ ताकू काहे की एमिति कामुडी पुकौछु हां ଭାଇ ନା ଭାଇ ନା ମୁଁ ତାକୁ ଖାଲି ଧରିବି ମୁଁ କାଲି ତାକୁ ଧରିବି ଧରିବି ମୁଁ ଧରିବି ମୁଁ। ଆଲୋ ଏଇ हेलो ए ଧରିବୁ धरिबु हां ଧରିବାକୁ ଯଦି ଏତେ ଆଗ୍ରହ ଧରିବାକୁ ଯଦି ଏତେ ଆଗ୍ରହ ତାହେଲେ ମତେ ଧରୁନୁ ତାହେଲେ ମତେ ଧରୁନୁ ତାକୁ ଆରେ କାହିଁ ଧର। ତାକୁ କାହିଁ କୁଣ୍ଡ ପକଉଛୁ ତାକୁ କାହିଁ କାମୁଡ଼ି ପକଉଛୁ ତମକୁ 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 ଆରେ ତମର କଣ ଅଛି ଯେ ଆଉ ତମର କଣ ଅଛି ଯେ ତମେ ତ ତମେ ତ ଶୁଖିଲା କାଠ ଶୁଖିଲା କାଠ କାଠ ନାହିଁ କାଠ ନାହିଁ ଶୁଖିଲା କାଠ ତମେ ତ ଗୋଟେ ଶୁଖିଲା କାଠ। ତମକୁ ଧରି ତୁମକୁ ଧରି ମୁଁ କଣ କରିବି ମୁଁ କଣ କରିବି? ଆଲୋ ଶାଳି ହିସାବରେ ଆଲୋ ଶାଳି ହିସାବରେ ଆଣି ଆଲୋ ଶାଳି ହିସାବରେ ଆଣି ମୁଁ ତତେ ମୁଁ ତତେ ଏତେ ଦିନ ଖୁଆଇ ପିଆଇ